ହାଏ ହାଲୋ ଜୟ ଜଗନ୍ନାଥ। ଦେଖନ୍ତୁ ପାଣି ହେଇଗଲାଣି, ସବୁ ଘରେ ପଶି ଯାଇଛି ପାଣି। ଆମେ ଦେଖାଉଛୁ, ଦେଖନ୍ତୁ ସେ କେମିତି ପାଣି ଭିତରେ ପଶିଲାଣି ବୋଲି। ସେ ପାଣି ହେଇଛି, ମୋତେ ବି ଡାକିଲେ, ମୁଁ ବି ଚାଲିଲେ ଚାଲା ଚାଲିଲା ଚାଲିଲେ ଚାଲିଲେ ଏ ନାଇଟ ଚେଞ୍ଜ କରିଦେବି। ସବୁ ପାଣି ସେ ପାଣି ବି ଦେଖ, ମୁଁ ଧୀରେ ଧୀରେ ଚାଲିଯିବା। ମୋତେ ଡର ମାନେ ଏଇଠି ବେଶୀ ଡର ମାଡ଼ୁଛି, କେତେ ଜୋର ତୋଡ଼ ରହୁଛି। ଏଲୋ ରାଜା ଠିଆ ହେଇକି ଅନେଇଛି, ତାଙ୍କର ଏଇଗୁରା ଆସି ଏଇଠି ଭାସି ଯାଇ ଲାଗିଯାଇଛି। ବିଛା ନା ସାପଟା ଚେମ୍ପେଇ ନିଉଳ ରାଜା ରାଜା ଇଲୁ ରାଜା କିନ୍ତୁ ପାଣିରେ ପଶିଲା। ତାକୁ ଦେଲ କୁକୁଡ଼ା ଅଣ୍ଡା, କ କୁକୁଡ଼ା ଅଣ୍ଡା ପାଣି ତାକୁ ଛାଡ଼ି ଦେଇଯାଇଥିଲୁ, କେମିତି ହଉଛି। ମୋତେ ତୁ ଧନି ମୋତେ ଧନି ସେଠି ବିସ୍କୁଟ ଦେଖନ୍ତୁ। ଆମର ଏପଟେ ସବୁ ପାଣି ପଶିଯାଇଛି, ପାଣି ଏପଟେ ସବୁ ପଶିଯାଇଛି, ଏପଟେ ଟ୍ୟୁବୱେଲ୍ ପଟେ କେତେ ପାଣି ହେଇଛି ଦେଖନ୍ତୁ। ଆମ ବାରି ଯାକ ପାଣି, ଏପଟେ ବି ପାଣି। ଚାଲନ୍ତୁ ଦେଖିବେ ଘରର ହାଲତ କ'ଣ ହେଇଛି ଆମର। ଦେଖନ୍ତୁ ଆମର ଏଇ ଘରେ ସବୁ କେମିତି ପାଣି ହେଇଯାଇଛି, ଘର ଘର ବାହି ଭାଇ ମାଆଙ୍କ ଘର କେମିତି ପାଣି ଏପଟେ ଚାଲିଛି ଦେଖନ୍ତୁ। କେତେ ଜୋର ପାଣି ଘର ଭିତରେ, କେତେ ଜୋର ପାଣି ଚାଲିଛି ଭାଇ। ତାଙ୍କର ଘରେ ବି ପାଣି ପକାଇଛନ୍ତି, କେତେ ଜୋର ପାଣି ନୁ ଭଗବାନ। ସମାସ ସମାସ ତ ଗୋଟେ କାଳ ଆମର ଏଠି। ଦେଖନ୍ତୁ ଆମ ଘରର ରାସନ ସବୁ କେମିତି ସବୁ ଥୁଆ ହେଇଛି, ଏ ଭିତରେ କପଡ଼ାଟା ଦେଖନ୍ତୁ, ଜିନିଷପଡ଼ା କେମିତି ସବୁ ରଖିଦେଇଛୁ। ଏ ଘର ପୁରା ଫାଙ୍କା, ଜିନିଷପଡ଼ା ସବୁ ରଖାଯାଇଛି ଉପରେ ବି ଦେଖନ୍ତୁ କେମିତି ସବୁ ଥୁଆ ହେଇଛି। ଜିନିଷପଡ଼ା ଦେଖନ୍ତୁ କେମିତି ଜିନିଷପଡ଼ା ସବୁ ଥୁଆ ହେଇଛି, ଆଉ ଭାରି କଷ୍ଟ ହେଉଛି ଦେଖ ପାଣି ପଶି, ଦୁଃଖ ଲାଗୁଛି ଭାରି କ'ଣ କହିବି। ରାଜା ଅଇ ଆଇ ତୋ ଓଇ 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 କହ ନେ ନେ କେମିତି ହେଉଛି ଦେଖ। ଆକୁ ଛାଡ଼ି ଦେଇକି ଆମେ ଯାଉଛୁ, କାହିଁକି ନେଇଗଲେ କୁକୁର ପୁର କାମୁଡ଼ିବେ। ରହୁଛି, ଜୟ ଜଗନ୍ନାଥ।